ସାମୁଦ୍ରିକ ଝଡ଼ ତିତିଲି ପ୍ରଭାବରେ ଲଗାଣ ବର୍ଷା ହେବା ଯୋଗୁଁ ବାଲେଶ୍ୱର ଜିଲ୍ଲା ସୁର ଅଞ୍ଚଳର ବିଭିନ୍ନ ଗ୍ରାମ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛି। ଅନେକ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଗ୍ରାମଗୁଡ଼ିକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାଳିଶ ମାଡ଼ ଆଦି ସ୍ଥାନରେ ଥିବା ଗ୍ରାମବାସୀମାନଙ୍କର ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ସବୁଦିନ ପ୍ରାୟ ଶହ ଶହ ପୁରୁଷ ମହିଳା କାମ ଅନ୍ୱେଷଣରେ ସବିରା ରେଳ ଷ୍ଟେସନରୁ ଯାଉଥିବା ବେଳେ ଷ୍ଟେସନକୁ ସଂଯୋଗ କରିଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହି ଅଞ୍ଚଳର ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏମିତିକି ବର୍ଷା ଯୋଗୁଁ ଛୁଟି ଥିବା ସ୍କୁଲଗୁଡ଼ିକ ଆଜି ଖୋଲିଥିବାରୁ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଯିବା ମଧ୍ୟ ସମ୍ଭବ ହୋଇପାରିନଥିବା ଦେଖାଯାଇଛି। ଏଠି ଦୁଇ ଦିନ ହେଲା ପାଣି ପ୍ରବଳ ହୋଇଛି, ଆଉ ହେବା ପରେ ରାସ୍ତା ଉପରେ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ହେଉଛି। ତେଣୁ ଲୋକମାନେ ତ କେହି ଯାଇପାରୁନାହାନ୍ତି, ଆମେମାନେ ଚେଷ୍ଟା କରିକି ଆରପଟକୁ ଯାଉଛୁ, ଆରପଟର ପାଣି ଦେଖିଲା ବେଳକୁ ବହୁତ ଭୟ ଲାଗୁଛି। ତେଣୁ ଆମେ ଯାଇପାରୁନା, ଆଉ କ'ଣ କରିବୁ, ବହୁ କଷ୍ଟରେ ପେପର ନେଇକି ଲୋକମାନଙ୍କୁ ଦେବାକୁ ପଡ଼ୁଛି। କାଲି ଦେଇପାରିଲେନି, ଆଜି ଆସିଛି ଯଦି ବା କିଛି ଅଧା ସଧା ଦେଇଛି, ଆଉ କିଛି ଦେଇପାରୁନାହିଁ। ଆଉ ମଝିରେ ଗୋଟେ ଗୋଟେ ଖାଲ ଏମିତି ହୋଇଯାଇଛି ଯେ ଆମେ ଜାଣିପାରୁନାହୁଁ, ରାସ୍ତା ଉପରେ ଏମିତି ଖାଲ ହୋଇଯାଇଛି ଯେ ଗୋଡ଼ ଗଳି ଯାଉଛି, ଆମେ ଓଦା ହୋଇଯାଉଛୁ, ଏଇ ଅସୁବିଧାରେ ଆମେ ପଡ଼ୁଛୁ। ଆଉ ଷ୍ଟେସନକୁ ଯାଇଥିଲୁ ଟ୍ରେନ୍ ଧରିବା ପାଇଁ, ସବିରା ଷ୍ଟେସନକୁ, କିନ୍ତୁ ଏଠି ପାଣି ଏତେ ଜୋର ଚାଲିଛି ଯେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି, ଯାଇପାରୁନାହୁଁ। ଆଉ ବାଧ୍ୟ ହେଇକି ଫେରି ଯାଉଛୁ ଘରକୁ, ଦେଖିବା ଅନ୍ୟ କୌଣସି ବ୍ୟବସ୍ଥା କରିକି ଯିବାକୁ ପଡ଼ିବ। ଆଉ ଏଇଟା ପ୍ରଶାସନ ତରଫରୁ ଯଦି ଏ ଜଳଟା ନିଷ୍କାସନ କରିବାର କୌଣସି ବ୍ୟବସ୍ଥା କରନ୍ତେ ତାହେଲେ ସମସ୍ତଙ୍କୁ ସୁବିଧା ହୁଅନ୍ତା। ଏ ସ୍କୁଲ କଲେଜ ପିଲାମାନେ ଯାଇ ଆସିପାରୁନାହାନ୍ତି, ଏଇ ପାଠ ପଢ଼ିବାକୁ ଆସିଥିଲେ ପିଲାମାନେ ଏଇ ଫେରି ଯାଉଛନ୍ତି, ଆମେ ଦେଖୁଛୁ। ଆଉ ତ ଜନସାଧାରଣଙ୍କ କଥା ତ ଛାଡ଼ନ୍ତୁ, ସେମାନଙ୍କର ତ ଯାହା ଅସୁବିଧା ହେଉଥିବ ଜଳ ଦେଖିକି ତ ବୁଝିପାରୁଥିବେ।